ମୁଁ ଭାବୁଛି ଯଦି ମୁଁ ମାନେ ଅର୍ଥନୀତି ଦୃଷ୍ଟିରୁ ଆଲୋଚନା କରିବି, ତାହେଲେ ବହୁତ ଗୁଡ଼େ କନ୍ସର୍ନ ଯେଉଁଟା ଏକ୍ସପେକ୍ଟେଡ୍ କରାଯାଉଥିଲା ବଜେଟ୍ ଆଡ୍ରେସ୍ କରିବ ବୋଲି ଆଡ୍ରେସ୍ କରିଛି, କେତେଟା ମୁଁ ଗଣୁଛି। ଯେମିତି ଆମର ବର୍ତ୍ତମାନ ମେଜର୍ କନ୍ସର୍ନ ହେଉଛି ଆମର, ଅଲଦୋ ଇନଭେଷ୍ଟମେଣ୍ଟ ରେଟ୍ ଆରାଉଣ୍ଡ 29.4% ଥିଲା, କିନ୍ତୁ କାପାସିଟି ୟୁଟିଲାଇଜେସନ୍ ହେଉଛି ହାର୍ଡଲି 60%। ତ ଏଇ ସମୟରେ ଗୋଟେ ପବ୍ଲିକ ଇନଭେଷ୍ଟମେଣ୍ଟର ପୁଶ୍ ଦରକାର ଥିଲା, ଆଜ୍ଞା। ଆଉ ଏଇ ବଜେଟ୍ରେ ଯେଉଁ ମେଜର ପାଞ୍ଚଟା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଏକ୍ସପେଣ୍ଡିଚର ଗୁଡ଼ାକ ଉପରେ ଫୋକସ୍ କରାଯାଇଛି, ମୁଁ ଗଣିପାରିବି। ଗୋଟେ ହେଲା ହାଇୱେ 25,000 କିଲୋମିଟର କନଷ୍ଟ୍ରକ୍ଟ ହେବ, ଆଉ ନଲ ସେ ଜଲ ଯୋଜନାରେ ଅଲମୋଷ୍ଟ 60,000 କ୍ରୋର ରଖାଯାଇଛି, ଆଉ ସେମିତି 5 ରିଭର ଲିଙ୍କିଂ ପ୍ରୋଜେକ୍ଟ ହେଉ, ଆଉ ତାପରେ PM ହାଉସିଂ ଯୋଜନାରେ 48,000 କ୍ରୋର ଆଡିସନାଲ ଫଣ୍ଡ ଦିଆଯିବ, ଆଉ ଇନଫ୍ରାଷ୍ଟ୍ରକ୍ଚର ଫର ନର୍ଥ ଇଷ୍ଟ। ତ ଏଗୁଡ଼ା ହେଲା କିଛି ଗୁଡ଼ା ଗଣି ହେବ ଯେଉଁଟାକି ଆପ୍ରୋପ୍ରିଏଟଲି ଦରକାର ଥିଲା ଆମର ପବ୍ଲିକ ଇନଭେଷ୍ଟମେଣ୍ଟ ଭିତ୍ତିଭୂମିକୁ ବଢ଼ାଇବା ପାଇଁ, ସେଇଟା ଆପ୍ରୋପ୍ରିଏଟଲି ବଜେଟ୍ରେ ଅଛି। ଆଉ କିନ୍ତୁ ଗୋଟେ କଥା ହେଲା, ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ବଜେଟ୍ ଯଦି ଦେଖିବେ 75 କ୍ରୋର ଅଛି, 75.5 କ୍ରୋର ଆଜ୍ କମ୍ପେୟାର ଟୁ 5.5 କ୍ରୋର ଗତ ବର୍ଷରେ, ତେଣୁ ଅଲମୋଷ୍ଟ ମୋର ଦାନ୍ 1/3 ଇନକ୍ରିଜ କରାଯାଇଛି କ୍ୟାପେକ୍ସ ବଜେଟ୍ଟାକୁ, ଯେଉଁଟାକି ଡେଫିନେଟଲି ଗୋଟେ ଭଲ ପଦକ୍ଷେପ ଆମର ଅର୍ଥନୀତି ଅର୍ଥବ୍ୟବସ୍ଥାର ବର୍ତ୍ତମାନର ଯାହା ସବୁ ପ୍ରୋବ୍ଲେମ୍ ଅଛି ତାକୁ ଆଡ୍ରେସ୍ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ଯେଉଁଥିରେ ମୋର ଟିକେ କନ୍ସର୍ନ ଅଛି, କନ୍ସର୍ନ ହେଲା ଯେ ଆମର ଯେଉଁ ଫିସ୍କାଲ ଡେଫିସିଟ୍ ଟୁ GDP ରେସିଓ ଏଇ ବର୍ଷ ଭଲ ମ୍ୟାନେଜ୍ ହେଇଛି, 21-22 ଆର୍ଥିକ ବର୍ଷରେ ଭଲ ମ୍ୟାନେଜ୍ ହେଇଛି, ବଜେଟେଡ୍ ଥିଲା 6.8 ଆଉ ଏବେ ଆଶା କରାଯାଉଛି 6.9, ଭଲ ମ୍ୟାନେଜ୍ କରାହେଇଛି ଏଇ ବର୍ଷ ପାଇଁ, କିନ୍ତୁ ଆସନ୍ତା ବର୍ଷ ପାଇଁ ବଜେଟେଡ୍ ହେଇଛି 6.4%, ଯେଉଁଟାକି ମୁଁ ଭାବୁଛି ଟିକେ ଅଧିକା ହେଇଯାଇଛି। ଯଦି ଆମେ ଏଇ ବର୍ଷ ହିଁ କିଛି ଏଇ ବଜେଟ୍ରେ ଫିସ୍କାଲ ଡିସିପ୍ଲିନ୍, ଫିସ୍କାଲ କନସଲଟେସନ୍ ପାଇଁ କିଛି ଗୋଟେ ଇଣ୍ଡିକେସନ୍ ଦେଇଥାନ୍ତେ, ଗୋଟେ ଗ୍ଲାଇଡିଂ ପାଥ୍ ଦେଇଥାନ୍ତେ ଯେ ନେକ୍ସଟ 5 ବର୍ଷରେ କି ନେକ୍ସଟ 6 ବର୍ଷରେ ଆମେ ଧୀରେ ଧୀରେ ଆମର ଯେଉଁ FRBM ର 3% ଟାର୍ଗେଟ ତାକୁ ଏକଥା କହିଛନ୍ତି, 5 ବର୍ଷ ଭିତରେ ଆମେ 4.5 ପର୍ଯ୍ୟନ୍ତ ଆମେ ଆସିବୁ, ଏକଥା କହିଛନ୍ତି, ବଜେଟ୍ରେ ଘୋଷଣା କରିଛନ୍ତି କହିଛନ୍ତି। ମୁଁ ଭାବୁଥିଲି 3-4 ପାଇଁ, ଅବଶ୍ୟ ଏଇଟା ଆମର ଜଣେ ଜଣେ ଆମର ଫରକ ଆସିବ। ମୁଁ କାହିଁ କହୁଛି ଯେ ଡୁଏବୁଲ, ଆମର ଯେହେତୁ ଫିସ୍କାଲ କାପାବିଲିଟି ଆପଣ ଦେଖିବେ, ଯଦି ମୁଁ ଆଗରୁ ଯେଉଁ କହୁଥିଲି ଏପ୍ରିଲ ନଭେମ୍ବରରେ ଆମର 2021 ମସିହାରେ 2019 କମ୍ପାରିଜନରେ ଭଲ ଗ୍ରୋଥ ହେଇଛି, ତେଣୁ ଫିସ୍କାଲ କାପାବିଲିଟି କାପାସିଟି ଅଲରେଡି ଅଛି, ଆଉ ଯେଉଁ ପ୍ରକାରର ଏକ୍ସପେଣ୍ଡିଚର ବ୍ୟବସ୍ଥା କରାଯାଇଛି ତା ଭିତରେ ବୋଧେ ଆଉ ଟିକେ ଫିସ୍କାଲ ଡେଫିସିଟ୍ କି ଟାଇଟ୍ କରାଯାଇପାରିଥାନ୍ତା। ମୁଁ କାହିଁକି କହୁଛି ଆଜ୍ଞା, ଆପଣ ଏବେ ଦେଖନ୍ତୁ ତ 10 ଇୟର୍ସ ଗଭର୍ଣ୍ଣମେଣ୍ଟ ବଣ୍ଡର ଇଣ୍ଟରେଷ୍ଟ ରେଟ୍ଟା ହେଉଛି 6.6%, ଗତ ବର୍ଷ ଥିଲା ଏଇ ସମୟରେ ଆରାଉଣ୍ଡ 5.9%। ଏଇଟା କ'ଣ ହବ ନା, ପ୍ରାଇଭେଟ ଇନଭେଷ୍ଟମେଣ୍ଟକୁ ମୋ ମତରେ ଟିକେ କ୍ରାଉଡିଂ ଆଉଟ୍ କରିବ। ଆପଣଙ୍କ ମତରେ କୋଉ କୋଉ କ୍ଷେତ୍ରରେ ଆମେ ଟିକେ ଟାଇଟ୍ କରିପାରିଥାନ୍ତେ ଯାହାଫଳରେ କି ଫିସ୍କାଲ ଡେଫିସିଟ୍କୁ ଆମେ ଆହୁରି କମ୍ ସ୍ତରକୁ ଆଣିପାରିଥାନ୍ତେ? ମୁଁ ଭାବୁଛି ଗୋଟେ ହେଲା ତ ଆମର ରେଭିନ୍ୟୁ ବଢ଼େଇବାର କିଛି ବ୍ୟବସ୍ଥା କରାଯାଇପାରିଥାନ୍ତା, ଆଉ ମୋତେ ଲାଗୁଛି ଟିକେ ଆସେସମେଣ୍ଟ ରେଭିନ୍ୟୁ ରେଞ୍ଜ ଟିକେ କନଭେଟିଭ୍ ଅଛି। ତା ଛଡ଼ା ଆମର ଯେଉଁ ଡିସ୍ଇନଭେଷ୍ଟମେଣ୍ଟ ପ୍ଲାନ୍ ଥିଲା ଗତ ବର୍ଷର, ଯାହା ସବୁ ଡିସ୍ଇନଭେଷ୍ଟମେଣ୍ଟ ପ୍ଲାନ୍ ଥିଲା ସେଗୁଡ଼ା ପ୍ରପର୍ଲି ଆମର ମଧ୍ୟ ଟାର୍ଗେଟ୍ ଥିଲା 1.5,000 କ୍ରୋର ଇଫ୍ ମୁଁ କରେକ୍ଟ, କିନ୍ତୁ ଆକ୍ଚୁଆଲି ରିଅଲାଇଜ୍ ହେଇଛି 10,000 କ୍ରୋର। ଆଉ ଆମର ଯେଉଁ ନ୍ୟାସନାଲ ମୋନିଟାଇଜେସନ୍ ପାଇପ୍ଲାଇନ୍ ତାକୁ ଟିକେ ଆଗ୍ରେସିଭ୍ ଆକାଉଣ୍ଟ କରିବାର ଥିଲା, ତ ସେସବୁ ଦ୍ୱାରା ଟିକେ ରେଭିନ୍ୟୁ ଆଉ ଟିକେ ବଢ଼ା ଯାଇପାରିବ, ଯେଉଁଟାକି ମୁଁ ଭାବୁଛି ଫିସ୍କାଲ୍ ଡେଫିସିଟ୍ ଟୁ GDP ରେସିଓଟାକୁ ରିଅଲିଷ୍ଟିକାଲି ଆରାଉଣ୍ଡ 5.5। ଆଜ୍ଞା, କିନ୍ତୁ ଇଏ ଯେହେତୁ ଗୋଟେ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଆର୍ଥିକ ସ୍ଥିତି ଗୋଟେ ନେଗେଟିଭ୍ ଟ୍ରେଣ୍ଡରେ ଅଛି, ଏବଂ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ବା ମହାମାରୀ ସମୟ ଦେଇକି ଆମେ ଗତି କରୁଛେ ବିଗତ 2 ବର୍ଷ ଧରିକି, ଏବଂ ଆଗକୁ ମଧ୍ୟ ଏ ସ୍ଥିତି ଜାରି ରହିବ, ଏବଂ ସରକାରଙ୍କ ପାଖରେ ବହୁତ ବଡ଼ ଚ୍ୟାଲେଞ୍ଜ, ଭ୍ୟାକ୍ସିନେସନ୍ଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା, ଲୋକମାନଙ୍କୁ ରୋଜଗାର ଦେବା, ଲୋକମାନଙ୍କ ପାଖରେ ମାଗଣା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା, ବୋଧହୁଏ ସେଇଟା ବାଧକ ସାଜିଛି ଯେ ଆମେ ଯେଉଁ ଟାର୍ଗେଟ୍କୁ ଯିବା କଥା ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟଟା, ଆମେ ସେ ଦିଗରେ ବୋଧହୁଏ ଯାଇପାରି ନାହିଁ।